kids, welcome to Gugu Kids TV. ପିଲାମାନେ ଆସ ଶିଖିବା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ନାମ। ମୁଣ୍ଡ, ମୁଣ୍ଡ ହେଡ୍। କେଶ, କେଶ ହେୟାର। କପାଳ, କପାଳ ଫୋरहेଡ୍। ମୁହଁ, ମୁହଁ ଫେସ୍। କାନ, କାନ ଇୟର। ନାକ, ନାକ ନୋଜ। ଓଠ, ଓଠ ଲିପ୍। ବେକ, ବେକ ନେକ୍। ଜିଭ, ଜିଭ ଟଙ୍ଗ। ଦାନ୍ତ, ଦାନ୍ତ ଟିଥ୍। ହାତ, ହାତ ହ୍ୟାଣ୍ଡ। ମଣିବନ୍ଧ, ମଣିବନ୍ଧ ରିଷ୍ଟ। ଆଙ୍ଗୁଠି, ଆଙ୍ଗୁଠି ଫିଙ୍ଗର। ନଖ, ନଖ ନେଲ୍। ଗୋଡ଼, ଗୋଡ଼ ଲେଗ୍। ପାଦ, ପାଦ ଫୁଟ୍। ପାଦ ଆଙ୍ଗୁଠି, ପାଦ ଆଙ୍ଗୁଠି ଟୋ। ଗୋଇଠି, ଗୋଇଠି ଆଙ୍କଲ। ଜଙ୍ଘ, ଜଙ୍ଘ ଥାଇ। ଆଣ୍ଠୁ, ଆଣ୍ଠୁ ନି। ପାପୁଲି, ପାପୁଲି ପାମ୍। ଥୋଡ଼ି, ଥୋଡ଼ି ଚିନ୍। ପେଟ, ପେଟ ବେଲି। ପିଠି, ପିଠି ବ୍ୟାକ୍। ଅଣ୍ଟା, ଅଣ୍ଟା ୱେଷ୍ଟ। ପାଟି, ପାଟି ମାଉଥ। ବାହୁ, ବାହୁ ଆର୍ମ। କହୁଣି, କହୁଣି ଏଲବୋ। କାନ୍ଧ, କାନ୍ଧ ଶୋଲ୍ଡର। ଛାତି, ଛାତି ଚେଷ୍ଟ। ଗାଲ, ଗାଲ ଚିକ୍।
आखी आखी आय भ्रूलता भ्रूलता eyebrow आखीपता आखीपता eyelid आखीकेस eyelash